ବଜେଟ୍ ସମ୍ପର୍କରେ ଗୋଟେ ଆଲୋଚନା ହେଇଯାଇଛି। କିଛି ଲୋକଙ୍କର ଆମକୁ ଡାକିକି ସବୁ ପରାମର୍ଶ ବି ନେଇଛନ୍ତି, ମାନେ କୁହାଯାଏ କ'ଣ କ'ଣ ସବୁ ଦେବା ପାଇଁ, କିନ୍ତୁ ସେ ତାଙ୍କ ଢଙ୍ଗରେ କରୁଛନ୍ତି। କୌଣସି ଗୋଟିଏ କଥାର ନୂତନତ୍ୱ ମୁଁ ଜମା ଆଜି ପର୍ଯ୍ୟନ୍ତ ଦେଖିଲି ନାହିଁ। 8 ମାସର ସରକାର ଯାହା ବିଜେଡ଼ି କରିଯାଇଛି, ସେଇ ବିଜେଡ଼ି ସ୍କିମ୍ ଗୁଡ଼ିକୁ ଅଧିକରୁ ଅଧିକ ଭାବରେ କେମିତି ମାନେ ସେଗୁଡ଼ିକୁ କାର୍ଯ୍ୟକାରୀ କରିବା ଲାଗିଛନ୍ତି। ଖାଲି ନାଁ ବଦଳେଇବା, ରଙ୍ଗ ବଦଳେଇବା ଏଇ କାର୍ଯ୍ୟରେ ରହିଛନ୍ତି। ତେଣୁ ବିଶେଷ କିଛି ଗୋଟେ ବଡ଼ ପରିବର୍ତ୍ତନ ହେବ ବୋଲିକିରି ବଜେଟ୍ର କିଛି ପରିମାଣରେ 8% ବା 10% ବଢ଼ିବ। ବଜେଟ୍ର ଆକାର 10% ବଢ଼ିଲେ ଧର 2,65,000 କୋଟି ଟଙ୍କାରେ ଯାଇ ପହଞ୍ଚିଛି। ସିଏ ଆଉ 15,000 ଟଙ୍କା କି 20,000 ଟଙ୍କା ବଢ଼ିବ, ସେଇଟା ଗୋଟେ ଅଲଗା କଥା। କିନ୍ତୁ ଯାହା ଯାହା ରହିଛି ତାହା ହିଁ ପ୍ରାୟୋରିଟିରେ ରହିବ। କୋଉ ସ୍କିମ୍ ଉପରେ ସେ ବେଶୀ ଫୋକସ୍ କରିବେ? କାରଣ ବହୁତ ନୂଆ ସ୍କିମ୍। ଆବାସ ଯୋଜନା। ଆବାସ ଯୋଜନାଟା କ'ଣ? ଆବାସ ଯୋଜନାଟା ଯେତେବେଳେ ତାକୁ ବ୍ୟାପକ କରାଇଲେ, ପ୍ରଥମେ ଆରମ୍ଭ କରିଥିଲା ମନମୋହନ ସିଂ। ଇନ୍ଦିରା ଆବାସ ଯୋଜନା ଯେଉଁ ସବୁ ଚାଲିଥିଲା, ତା ଦେହରେ 3ଟା କଥା ହେଉଛି ମୁଁ କହିଦିଏ। ତାର କାରଣ ହେଉଛି ସେଥିରେ ବହୁତ ଆକ୍ଟିଭିଟିଜ୍ ବଢ଼ୁଛି। କ'ଣ ଆକ୍ଟିଭିଟିଜ୍? କର୍ପୋରେଟ୍ ସେକ୍ଟରଙ୍କର ସବୁଠାରୁ 3ଟା ପ୍ରଡ଼କ୍ଟ ଏଥିରେ ବିକ୍ରି ହେଉଛି, ସିମେଣ୍ଟ, ରଡ଼ ଏବଂ ବିଲ୍ଡିଂ ମେଟେରିଆଲ୍ସ ଅନ୍ୟାନ୍ୟ। ଏଗୁଡ଼ିକ ସବୁ କର୍ପୋରେଟ୍ ସେକ୍ଟରର ଏହାର ବଢ଼ୁଛି। ଏଣୁ ସେ ଏ ଦିଗରେ ଏବଂ କନଷ୍ଟ୍ରକ୍ସନ୍ ୱାର୍କର୍ସ ମଧ୍ୟ ଗାଁ ଗହଳିରେ ହୁଅନ୍ତୁ, ସହରରେ ହୁଅନ୍ତୁ, ଏମାନେ ବହୁ ସଂଖ୍ୟାରେ ଏଥିରେ କାର୍ଯ୍ୟରେ ଲାଗୁଛନ୍ତି। ତେଣୁ ଲୋକଙ୍କର ନିଯୁକ୍ତି ବା ଲୋକଙ୍କର ରୋଜଗାର ବଢ଼ିବା ଏବଂ ବଜାର ଚଳଚଞ୍ଚଳ କରିବା ଏବଂ ସରକାରଙ୍କର ଟିକସ ମଧ୍ୟ ମିଳିବା ବଢ଼ିବା, କାରଣ ଜିଏସ୍ଟିଟା ଏଥିରେ ବଢ଼ୁଛି। ଏ ସବୁ ଗୁଡ଼ାକ କାମ କେବଳ ହେଉଛି ଆବାସ ଯୋଜନାରେ। ତେଣୁ ସେ ଆବାସ ଯୋଜନାଟାକୁ ସେମାନେ ବ୍ୟାପକ କରୁଛନ୍ତି। ୟାର ଭାରତ ସରକାରଙ୍କର ଓଡ଼ିଶାରେ ମଧ୍ୟ କରିବେ ଏବଂ ଏଥିରେ ସାଧାରଣ ଲୋକମାନେ ନିଶ୍ଚିତ ଭାବରେ ଆଗ୍ରହୀ ଏବଂ ସେଥିରେ ସମ୍ପୃକ୍ତ ରଖୁଛନ୍ତି ଏବଂ ବେଳେବେଳେ ଏଥିରେ ବ୍ୟାଙ୍କ ମଧ୍ୟ ଇନଭଲ୍ଭ ହୋଇଯାଉଛି। ଏମାନେ ଖଣ୍ଡିଏ ଘର କରୁଛନ୍ତି, ଜଣେ ଲୋକ 3 ଲକ୍ଷ ଟଙ୍କା ନେଇକରି ମାନେ ଆର ଆବାସ ଯୋଜନାରେ କଲା, ତା ସାଙ୍ଗରେ ମିଶେଇକିରି ବ୍ୟାଙ୍କରୁ ଲୋନ୍ ଆଣିକିରି ଆଉ ଗୋଟେ ଘର କରିଦେଲା। ସୋ ଏଇ କାର୍ଯ୍ୟକ୍ରମ ପାଇଁକି ଆବାସ ଯୋଜନାକୁ ସେମାନେ ନିଶ୍ଚୟ ପ୍ରାୟୋରିଟି ଦେବେ। ଦ୍ୱିତୀୟ ଯୋଜନାଟି ମୋର ଯାହା ଧାରଣା ହେଉଛି, ବାରମ୍ବାର କହୁଛନ୍ତି ସେ କଥାଟାକୁ ମଧ୍ୟ, ଯେଉଁ ଥିଲା କନସଲଟେଟିଭ୍ ମିଟିଂ ଥିଲା ଯେ ମାଛ ଉପରେ ଓଡ଼ିଶାର ତାଙ୍କର ଭାରତବର୍ଷର ଯେଉଁ ସ୍କିମ୍ ହେଇଛି ଯେ ଏଥରକ ବ୍ଲୁ ରିଭଲ୍ୟୁସନକୁ ଅଧିକ ଆଗକୁ ନେବା ପାଇଁକି ସେଥିରେ ମାଛ ଉତ୍ପାଦନ ଓଡ଼ିଶାରେ ବଢ଼ାଇବା ପାଇଁକି ସେମାନେ ଗୋଟେ ଯୋଜନା ଏଥରକ ରାଜ୍ୟକୁ କରିପାରନ୍ତି, ନେଇପାରନ୍ତି। ଚିଟଫଣ୍ଡ ପଇସା ଫେରାଇବା କଥା ଯେଉଁ କହିଲେ? ଚିଟଫଣ୍ଡ ପଇସା ଫେରେଇ ପାରିବେ ନାହିଁ। ମୁଁ ବାରମ୍ବାର ଆଗରୁ କହି ଚାଲିଛି, ଆଜି ବି କହୁଛି, ଯିଏ ଯେତେ ପ୍ରକାର ମିଛ କୁହନ୍ତୁ, ଚିଟଫଣ୍ଡଟା କେବଳ ଚିଟଫଣ୍ଡ କମ୍ପାନୀମାନଙ୍କର ପାଖରୁ ତାକୁ ତାର ସମ୍ପତ୍ତିକି ଜବତ କରିକିରି ବିକ୍ରି କରି ସେଇ ପଇସା ଯାହା ତାଙ୍କର କମ୍ପାନୀମାନଙ୍କର ଲୋକମାନଙ୍କୁ ଦେଇପାରିବେ। ବଜେଟରେ ପ୍ରାବଧାନତା ରହିବ କି? ବଜେଟ୍ ଇମ୍ପାକ୍ଟରେ କିଛି କରିପାରିବେନି, କିଛି କରିପାରିବେନି। ଏ ଯେଉଁ ଇକୋନୋମିକ୍ ସର୍ଭେ ରିପୋର୍ଟ, ତାକୁ ନେଇ ଗୋଟେ ଶ୍ରେୟ ଆରମ୍ଭ ହେଇଗଲାଣି। ବିଜେପି କହୁଛି ଆମେ ଆସିବା ପରେ ଇକୋନୋମିକ୍ ସର୍ଭେ ନାଇଁ, ସେଇଟା ଗୋଟେ ମାନେ ହାସ୍ୟାସ୍ପଦ କଥା ଯେ ସେ ଯିଏ କହୁଛନ୍ତି ତାଙ୍କର ନିଜର ଟିକେ ମ୍ୟାଚୁଅର୍ ହେବା ଦରକାର। ସେ ପଦପଦବୀରେ ରହିଲେଣି, ମନ୍ତ୍ରୀ ହେଲେଣି, ଗୋଟେ ବିଭାଗର ମନ୍ତ୍ରୀ ହେଲେଣି। ସେ ଭାବିବା ଉଚିତ ନୁହେଁ ସେ ଯାହା କହିବେ ତାକୁ କେହି ହସରେ ଯେମିତି ନ ଉଡ଼େଇ ଦିଅନ୍ତୁ। ତାଙ୍କର ସେଇ ବକ୍ତବ୍ୟଟି 8 ମାସ ଭିତରେ ସବୁକୁ କରିଗଲେ, ସେ କଥାଟା କହିବା ଦରକାର। ଆମେ ତ ପୁଣି ଗାଁ ଗହଳିରେ ଦେଖୁଛୁ, ଗାଁ ଗହଳିରେ କୌଣସି ସ୍କିମ୍ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ ବା କାର୍ଯ୍ୟକାରୀ ହେଉନାହିଁ। ବ୍ଲକ ଗୁଡ଼ାକ ନିଷ୍କ୍ରିୟ ହୋଇପଡ଼ିଛନ୍ତି। ଯେଉଁ କାମ ଗୁଡ଼ାକ କରନ୍ତି ବ୍ଲକ କରେ, ସେ ସବୁ ନିଷ୍କ୍ରିୟ ହୋଇପଡ଼ିଛନ୍ତି। ଏଣୁ କେମିତି ଭାବରେ ହେବ ବୋଲି ଭାବୁଛ? ସେ କଥା କିଛି ଜଣାପଡ଼ୁନାହିଁ। ତେଣୁ ସେଥିରେ ଏପରି କଥା କହିବା ହାସ୍ୟାସ୍ପଦ। କାହିଁ କଥା କାହିଁ କହୁଛନ୍ତି, ମୁଁ ବି ତା ବୁଝିପାରୁନାହିଁ। ପଦପଦବୀରେ ରହିଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଏସବୁ ବିଭିନ୍ନ ବିଭାଗର ମନ୍ତ୍ରୀ ହେଇଛନ୍ତି। ଏସବୁ କଥା ଗୁଡ଼ିକୁ ନ କହିଲେ ମୁଁ ଭାବୁଛି ଆହୁରି ଟିକେ ଲାଭ ହୁଅନ୍ତା ବା ଭଲ ହୁଅନ୍ତା ତାଙ୍କର। ଆଚ୍ଛା, ଇଏ ଭକ୍ତ ବାବୁ ହେଲା ପରେ ଲାଗୁଛି କଂଗ୍ରେସ ଆଗକୁ ଯିବ? ଭକ୍ତ ଦାସ ପିସିସି ହେଲା ପରେ କ'ଣ ଦଳକୁ ବେନିଫିଟ୍ ମିଳିବ ଆପଣ ଭାବୁଛନ୍ତି? ବର୍ତ୍ତମାନ ଗୋଟେ ସୁଯୋଗ ଆସିଛି। ସୁଯୋଗଟି କ'ଣ ଯେ ବହୁତ ଦିନର ଗୋଟେ ସରକାର 24 ବର୍ଷ ରହିଲା ପରେ ଲୋକେ ତା'ର ପରିବର୍ତ୍ତନ କଲେ ଏବଂ ଯାହା ଭାବୁଥିଲେ, ଆଶା କରୁଥିଲେ, ଯେଉଁ ନୂଆ ସରକାର ଆସିଲା, ବୋଧହୁଏ ଲୋକ ସେ କଥା ପାଇଲେ ନାହିଁ। ଆଜି ଦିନରେ ଲକ୍ଷ୍ୟ କରାଯାଉଛି ଯେ ଟିକେ ବୀତସ୍ପୃହ ସେ ଦଳ ବା ସେ ସରକାର ମୂଳରୁ ହେଇଯାଇଛନ୍ତି। ସେସବୁ ଦୃଷ୍ଟିରୁ ଗୋଟେ ଅଲ୍ଟରନେଟିଭ୍ ବା ଗୋଟେ ବ୍ୟବସ୍ଥା ଆଡ଼କୁ ମୁହାଁଇବାର ସମ୍ଭାବନା ଅଛି। ସେ ଯେଉଁ ଆଡ଼କୁ ଯେଉଁ ମୁହାଁଇବେ, ସେଥିରେ ହେଉଛି କଂଗ୍ରେସ ହେଉଛି ବର୍ତ୍ତମାନ ତିନୋଟି ମୁଖ୍ୟ ଦଳ। କଂଗ୍ରେସ ଦଳ ରହିଛି, ବହୁତ ଦିନ ହେଲା କ୍ଷମତାରୁ ବାହାରେ ଅଛି। ଏଣୁ ସେ ହୁଏତ ଯଦି ଠିକ୍ ଭାବରେ ସଂଗଠିତ ହେଇପାରିବ, ସମସ୍ତେ କଲେକ୍ଟିଭ୍ ଫଙ୍କସନିଂ କରିବେ, ସମସ୍ତଙ୍କର ସହଯୋଗ ନେଇକରି ଯଦି କାର୍ଯ୍ୟ ହୁଏ, ହୁଏତ କଂଗ୍ରେସ ପୁଣି ତାର ପୂର୍ବ ଅବସ୍ଥାକୁ ଫେରିପାରେ। ବହୁତ ନେତା ଯୋଗାଯୋଗରେ ଅଛନ୍ତି ଆସିବେ। ସାର୍, ଅଜୟ ଲଲ୍ଲୁ ଯିଏ ହେଉଛନ୍ତି କଂଗ୍ରେସର ପ୍ରଭାରୀ, ନୂଆ ପ୍ରଭାରୀ, ସେ ଗୋଟେ ବାଇଟ୍ ଦେଇ କହିଛନ୍ତି ଆଜି ଯେ 24 ଘଣ୍ଟା ଜିଲ୍ଲା କାର୍ଯ୍ୟାଳୟ ଖୋଲାଯିବ କଂଗ୍ରେସର ପ୍ରତ୍ୟେକ ଜିଲ୍ଲା ଅଫିସ ଏବଂ ସରକାରଙ୍କର ବିଫଳତା ମୁଖ୍ୟ ପ୍ରସଙ୍ଗ କରାଯିବ। କଂଗ୍ରେସ ହରାଇଥିବା ଭରସା ଫେରାଇ ଆଣିବା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ମୁଁ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିବି। 24 ବର୍ଷ ହେଲା ବିଜେଡି ଦୁର୍ନୀତିରେ ବୁଡ଼ିଥିଲା ଏବଂ ଏବେର ସରକାର ଦିଲ୍ଲୀ ରିମୋଟରେ ଚାଲିଛି। କ'ଣ ଆପଣ ଅନୁମାନ କରୁଛନ୍ତି କଥା ବକ୍ତବ୍ୟ ଗୁଡ଼ାକ? ନାଇଁ, ସେ ଯେତେବେଳେ ଆସିଛନ୍ତି ପ୍ରଭାରୀ, ସବୁ ଜିଲ୍ଲା ଗୁଡ଼ିକ ଆଗ ଗଠନ କରିସାରନ୍ତୁ। ସବୁ ଜିଲ୍ଲା ଆମର ବର୍ତ୍ତମାନ ବହୁତ ଦିନ ପରେ, 7 ମାସ ପରେ ହେଲା ପ୍ରଦେଶ ଗଠନ ହେଲା। ଏପର୍ଯ୍ୟନ୍ତ ପ୍ରଦେଶ କମିଟି ମଧ୍ୟ ଗଠନ ହେଇନାହିଁ। ଅନ୍ୟାନ୍ୟ ସଂଗଠନ ଗୁଡ଼ିକୁ ଭାଙ୍ଗି ଦିଆଯାଇଥିଲା। ଆଗ ସେଇଟା ଗଠନ ସରିଲେ ତାପରେ ଜିଲ୍ଲା ସ୍ତରକୁ ଯିବେ। ତାପରେ ରହିଛି ମହିଳା କଂଗ୍ରେସ, ବିଭିନ୍ନ ସଂଗଠନ ସବୁ ରହିଛି। ଏ ସବୁ ଗୁଡ଼ାକ ସଂଗଠନ ଗଢ଼ିଲା ପରେ ସେ 24 ଘଣ୍ଟା ଖୋଲା ହେବା କଥା କହିଲେ କହିବା ଠିକ୍, ଖୋଲିବା ଯିବା ଦରକାର ମଧ୍ୟ। ସାର୍, ବହୁତ ନେତା ଯୋଗାଯୋଗରେ ଅଛନ୍ତି କଂଗ୍ରେସ ସହିତ ଆସିବେ ବୋଲି କୁହାଯାଉଛି। ମୁଁ ତ ଭାବୁଛି କିଛି ଲୋକ ମୁହାଁ ହେଲେଣି। ତାର କାରଣ ହେଉଛି ବିଜେଡ଼ି ଭିତରେ ଗୋଟେ ଅସ୍ଥିରତା ସୃଷ୍ଟି ହେଇଛି। ଯେଉଁମାନେ ବିଜେଡ଼ିକି ଯାଇଥିଲେ, ସେମାନେ ଫେରି ଆସିବା ପାଇଁ ହେଲେ ତାଙ୍କ ନିଜ ଘରକୁ ଫେରି ଆସିବା ପାଇଁ ଚେଷ୍ଟା କରିବେ। ସେଥିରେ ହେଉଛି କଂଗ୍ରେସର କିଛି ପ୍ରମୁଖ ନେତା ଅଛନ୍ତି ଏବଂ ଆମେ ଭାବୁଛୁ ଯେମିତି ସୁର ରାଉତରା ତାଙ୍କୁ ଆସୁଛନ୍ତି, ମାନେ ସେ ବିଜେଡ଼ିକି ତ ତାଙ୍କ ପୁଅ ସାଙ୍ଗରେ ଯାଇଥିଲେ, ସେମିତି ପ୍ରଫୁଲ୍ଲ ଭଞ୍ଜ ଆଉ ସେ ଭୂପେନ୍ଦ୍ର ସିଂ, ଭୂପେନ୍ଦ୍ର ସିଂ ଆଉ ଯେଉଁମାନେ ସବୁ ଯାଇଛନ୍ତି, ବିଜେଡ଼ିକି ଯାଇଛନ୍ତି, ସେମାନେ ଫେରି ଆସିବେ ବୋଲି ସମ୍ଭାବନା ଅଛି। ସୌମ୍ୟବାବୁ ଆସିବେ? ସୌମ୍ୟବାବୁ ଆସିବେ? ସୌମ୍ୟବାବୁଙ୍କ କଥା ପୁରାପୁରି ଅଲଗା। ସୌମ୍ୟବାବୁଙ୍କ କଥା ଭିନ୍ନ। ତାର କାରଣ ହେଉଛି ସୌମ୍ୟ ପଟ୍ଟନାୟକ ଅନ୍ୟ କୌଣସି ଦଳକୁ ଯାଇଥିଲେ ବା ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ନଥିଲା। ସେ ଗୋଟିଏ ପାରାଲାଲ ସଂଗଠନ ଗଢ଼ିଥିଲେ ବୋଲିକିରି ତାଙ୍କର ସମ୍ପର୍କରେ ଗୋଟେ ଚର୍ଚ୍ଚା ସେଠି ହେଲା ଏବଂ ଏଠି କିଛି ଲୋକ ତାଙ୍କ ବିରୁଦ୍ଧରେ ଲାଗିଲେ। କିନ୍ତୁ ମୋ ବିଚାରରେ ଯଦି ମୋତେ ବ୍ୟକ୍ତିଗତ ଭାବରେ ପଚରାଯାଏ, ମୁଁ ସୌମ୍ୟବାବୁ ଆସିବା ପାଇଁକି ମୁଁ ସ୍ୱାଗତ କରିବି। ଆଉ କ'ଣ ସୌମ୍ୟବାବୁଙ୍କ କଥା ଜାଣିବାକୁ ଚାହୁଁଥିଲ? କ'ଣ ସଭା ଶେଷ ତୋର ଚାଲେ। ଯେ ଏବେ ବହୁତ ଫିଡ଼ବ୍ୟାକ୍ ନେଇଛୁ ଆମେ, ସେ କହୁଛନ୍ତି କଳାହାଣ୍ଡି ଶିଳ୍ପାୟନ ହଉ, ଶିଳ୍ପାୟନ ହେଲେ ଆମକୁ ରୋଜଗାର ମିଳିବ, ଆମକୁ ରୋଜଗାର ନାହିଁ ଏଠି, ଆମେ କାହିଁ ଦାଦନ ଖଟିବାକୁ ବାହାରକୁ ଯିବୁ? ନାଇଁ, ଗୋଟେ ସେଟା ଧାରଣା ସୃଷ୍ଟି କରାଯାଏ, କିନ୍ତୁ ଶିଳ୍ପାୟନ ହେଇଥିବା ସବୁଠାରୁ ବଡ଼ ଅଞ୍ଚଳ ହେଉଛି ମୟୂରଭଞ୍ଜ। ଆଜି ଦିନରେ ଯେଉଁ ମୟୂରଭଞ୍ଜକୁ ଆମେ ଦେଖୁଛେ, 1936 ପୂର୍ବରୁ ସେ ମୟୂରଭଞ୍ଜ ଆମର ଝାଡ଼ଖଣ୍ଡ ସହିତ, ମାନେ ସେ ଗୋଟିଏ କମ୍ପାକ୍ଟ ଏରିଆ ଥିଲା, ଯେଉଁଠି ଟାଟା ତାର ବଡ଼ କାରଖାନା କଲା ଏବଂ ଆମେ ଗୋରୁ ମହିଷାଣୀ, ବାଦାମ ପାହାଡ଼, ସୁଲେଇପାଟ ଏ ସବୁଗୁଡ଼ିକ ତା ହାତକୁ ଟେକିଦେଲୁ। ଆମେ ଯେଉଁ ଖଣି ପଥର, କ'ଣ ହେଲା ତାର ପରିଣାମ? ଯେଉଁ ହେଲା ଆମର ଯେଉଁ ଇମ୍ବାଲାନ୍ସ କମିଟି ହେଇଥିଲା, ରିଜନାଲ୍ ଇମ୍ବାଲାନ୍ସ କମିଟି, ଜଷ୍ଟିସ୍ ମହାନ୍ତିଙ୍କ ଅଧ୍ୟକ୍ଷତାରେ, ତା ରିପୋର୍ଟରେ କୁହାଗଲା ମୟୂରଭଞ୍ଜ ସବୁଠାରୁ ଦୁର୍ବଳତମ ଅଞ୍ଚଳ ଆର୍ଥିକ ଦୃଷ୍ଟିରୁ। ମୟୂରଭଞ୍ଜର ସବୁ ବ୍ଲକ ଗୁଡ଼ିକ ଅନଗ୍ରସର। ତାହେଲେ କାହିଁ କଳାହାଣ୍ଡି ଲୋକ କଥା କହିଲେ? କଳାହାଣ୍ଡି ଲୋକମାନେ କାହିଁ କଥା କହୁଛନ୍ତି ଶିଳ୍ପାୟନ ହେବା, ରୋଜଗାର ମିଳିବ ଆମକୁ, ଦୋକାନ ବଜାର ଦେବୁ, ଏଠି କାମ କରିବୁ? ସେଇଟା ଗୋଟେ ଧାରଣା ସୃଷ୍ଟି ହୁଏ। ଏଇ ଯେଉଁ ବଡ଼ ବଡ଼ କଳକାରଖାନା ହେଲେ, ଇସ୍ପାତ କାରଖାନା ହେଉ ବା ଇଏ ହେଉ, ସେଥିରେ କେହି ସେ ବିଶେଷ ଭାବରେ ଉପକୃତ ହୁଅନ୍ତି ନାହିଁ। ଆମେ ଦେଖୁଥିଲେ ରାଉରକେଲା ଦେଖିବା, ରାଉରକେଲାରେ ଯେତେବେଳେ ଆରମ୍ଭ ହେଲା ସେତେବେଳେ 40-45 ହଜାର ଲୋକ କାମରେ ଲାଗିଥିଲେ, ସେ ଅଞ୍ଚଳରେ ଲାଗିଥିଲେ। ବ୍ରହ୍ମପୁରରୁ ମଧ୍ୟ, ଗଞ୍ଜାମ ଜିଲ୍ଲାରୁ, ଆମ କଟକ ଜିଲ୍ଲାରୁ ଲୋକ ଲାଗିଥିଲେ। ବର୍ତ୍ତମାନ ସେଇ କାରଖାନା କଲେ ଏତେ ମେକାନାଇଜ୍ଡ ହେଇଗଲାଣି, ଏତେ ଆଧୁନିକତା ଆସିଗଲାଣି ଯେ 4000 5000 ଲୋକ ବର୍ତ୍ତମାନ ସେ କାରଖାନାରେ। ତାର କାପାସିଟି ବଢ଼ିଲାଣି, 5000 ମେକାନାଇଜ୍ଡ ହେଇଗଲାଣି, କାରଖାନାର ସିଷ୍ଟମ୍ ବଦଳିଗଲାଣି। ମୁଁ ଯେତେବେଳେ ପାରାଦ୍ୱୀପରେ ୟୁନିୟନ କାମ ଆରମ୍ଭ କଲି 1980 ମସିହାରେ, ସେତେବେଳେ ଆମ ୱାର୍କର ଷ୍ଟ୍ରେଙ୍ଗଥ ସମୁଦାୟ 8000 ଲୋକ ଥିଲେ। ବର୍ତ୍ତମାନ ଏବେ ଆଜିକାର ସ୍ଥିତିରେ 800 ବି ନାହାନ୍ତି, 300 350 ଲୋକ, ଆଉ ମୂଲିଆ ମଜୁରିଆ ମିଶେଇକିରି 400-500 ଲୋକ। ସାର୍, ଲାଷ୍ଟ କ୍ୱେଶ୍ଚିନ୍, ଅଜୟ ଲଲୁ କହୁଛନ୍ତି କଂଗ୍ରେସ ଯେଉଁ ହରେଇଛି ଭରସା, ସେ ଭରସା ଫେରାଇ ଆଣିବା ଲାଗି ଗୋଟେ ବଡ଼ ଉଦ୍ୟମ ଆରମ୍ଭ ହେବ, ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରାଯିବ ଏବଂ ଗାଁ ଗାଁରେ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ଯୋଡ଼ାଯିବ। ଠିକ୍ କଥା, ବରିଷ୍ଠ ନେତାମାନଙ୍କ ସାଙ୍ଗରେ ଗୋଟେ ଆଲୋଚନା କରିବା ଦରକାର ଏବଂ ଯେଉଁମାନେ ଅଛନ୍ତି ଗୋଟେ କଲେକ୍ଟିଭ୍ ଫଙ୍କସନିଂ, ସମସ୍ତେ ସହଯୋଗରେ ସଂଗଠନ ବଢ଼ିବା ଦରକାର ଏବଂ ଲୋକଙ୍କର ଭରସା ମଧ୍ୟ ଆସିବା ଦରକାର। ସେ କହିଲେ ଗରିବ, ଦଳିତ, କୃଷକ, ଯୁବକ, ମହିଳାଙ୍କ ପାଇଁ ସଂଘର୍ଷ କରିବ କଂଗ୍ରେସ, ଲଢ଼ିବ। ସେଇଟା ଆଙ୍କ ପାଇଁ ତ ସମସ୍ତେ କହୁଛନ୍ତି, କଂଗ୍ରେସ କ'ଣ କେବଳ କହୁଛି ସେ କଥା, ବିଜେପି କହୁଛି। ଆମର ଅନ୍ନଦାତା, ଆମେ କୃଷକ କହୁଛୁ, ସେ ଅନ୍ନଦାତା କହିଲା, ଏ ସମସ୍ତେ କହୁଛନ୍ତି। କିନ୍ତୁ କେତେ ଆନ୍ତରିକତା ସହିତ ଆମେ ଲଢ଼େଇ କରିବା। ଗୋଟିଏ କଥା ହେଲାଣି, ବର୍ତ୍ତମାନ ରାହୁଳ ଗାନ୍ଧୀଙ୍କ ଉପରେ ଗୋଟେ ଭାରତବର୍ଷରେ ଗୋଟେ ଆସ୍ଥା ଫେରି ଆସିଛି, ଦଳିତ ବର୍ଗର ଆସ୍ଥା ଫେରି ଆସିଛି। କାରଣ ସେ ଯେଉଁ ଜାତି ପ୍ରଥା ନେଇକରି ଜନଗଣନାଟାକୁ ଜୋର ଦେଉଛନ୍ତି ଏବଂ ଅନେକ କଥା ତାଙ୍କର ଯେଉଁ ରହିଛି ସେଥିରେ କଂଗ୍ରେସ ପ୍ରତି ଫେରି ଆସିଛି। କଂଗ୍ରେସ ଏକ ସମୟରେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଦଳିତ ମାନେ ଆଦିବାସୀ, SC, ST ଏବଂ ମାଇନରିଟି କମ୍ୟୁନିଟି, ଏଇ ଭୋଟ୍ ଗୁଡ଼ାକର ପୁରାପୁରି ଦଖଲ ଥିଲା, କଂଗ୍ରେସ ପାର୍ଟି ସହିତ ସମ୍ପର୍କ ଥିଲା। ଇନ୍ଦିରା ଗାନ୍ଧୀଙ୍କ ପରେ ସେ ଭୋଟ ଆସ୍ତେ ଆସ୍ତେ ହାତରୁ ଖସି ଯାଇଛି। ଏବେ ଯଦି ଚାହିଁଲେ ସେ ଭୋଟ ଆସିପାରେ। ସାର୍, ଅଜୟ ବାବୁ କହିଲେ ଓଡ଼ିଶା ଲୋକ ଭାରି ସରଳ, 24 ବର୍ଷ ହେଲା ବିଜେଡି ଦୁର୍ନୀତିରେ ଥିଲା, କିନ୍ତୁ ଇଏ ସରକାର ରିମୋଟରେ ଚାଲିଛି। ସତ? ବିଜେପିଟା ଚାଲିଛି ଦିଲ୍ଲୀ ରିମୋଟରେ। ଏଇ ଲୋକ ଯଦି ଅସନ୍ତୁଷ୍ଟ ହେବେ ବିଜେପିକି ବଦଳାଇ ଦେବେ। କାରଣ ଗତ ସରକାର ନବୀନ ପଟ୍ଟନାୟକଙ୍କ ସରକାର ଥିଲା, ସେ ଯେ ଖାଲି ସେମିତି ରହିଯାଇଥିଲା ତା ନୁହେଁ, ତାଙ୍କର ନିଜର ଗୋଟେ କୌଶଳ ଥିଲା। ମୁଁ ତାହା ଜାଣିଛି, ମୁଁ ଆଜି କହୁନାହିଁ, ଖୁବ୍ ଶୀଘ୍ର ସେ ସମ୍ପର୍କରେ ଏକ ପୁସ୍ତକ ସାଧାରଣ ଲୋକଙ୍କ ପାଖକୁ ଆସିବ, କେମିତି ଭାବରେ କ'ଣ କରାଯାଇଥିଲା, ଏବଂ ସେସବୁ ଆସିବ। ଆମେ ଏମିତି ଭାବିପାରିବା ନାହିଁ ଯେ ଖାଲି ଆମେ ଓଡ଼ିଶା ଲୋକଙ୍କୁ ଯାହା କାଲି ଭାବୁଥିଲେ ଆଜି ଆଉ ଗୋଟେ କ'ଣ ଭାବୁଛେ, ଆଉ ଗୋଟେ କାଲି କ'ଣ ଭାବିବେ। ଇଏ ଓଡ଼ିଶା ଲୋକ is a part of India, ଭାରତବର୍ଷର ଗୋଟେ ଅଂଶ ବିଶେଷ। କେବଳ ଗୋଟିଏ କଥା, ଆଙ୍କ ଭିତରେ ଖୁବ୍ ସାଂଘାତିକ ଭାବରେ ଧାର୍ମିକ ଅନ୍ଧତ୍ୱ ନାହିଁ। କାରଣ ଯେହେତୁ ଜଗନ୍ନାଥ ଆମର ହେଉଛନ୍ତି ଦେବତା, ଜଗନ୍ନାଥଙ୍କର ସମ୍ପୃକ୍ତି ହେଉଛି ଯେ ସେ ତାଙ୍କର ସଂକୀର୍ଣ୍ଣତା ନାହିଁ ତା ଭିତରେ। ସେଇ ସଂକୀର୍ଣ୍ଣତା ନଥିବା ହେତୁ ଏ ରାଜ୍ୟର ଲୋକମାନେ, ବିଶେଷ ଭାବରେ ଓଡ଼ିଶାର ଲୋକମାନେ ଆଉ କାହା ଦ୍ୱାରା ପ୍ରଭାବିତ, ମାନେ ଧାର୍ମିକ ଚିନ୍ତାଧାରାର ଯେଉଁ ସଂକୋଚନ ଭାବ ଓଡ଼ିଶା ଲୋକଙ୍କ ଉପରେ ନାହିଁ।